ମନ୍ତ୍ରୀ ପ୍ରତାପ ଜେନାଙ୍କ ଜନ୍ମଦିନ ଅବସରରେ ବିଜେଡି ଦ୍ୱାରା ନିଶ୍ଚିନ୍ତ କୋଇଲି ବ୍ଲକ ଶୁକରପଡ଼ାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 361 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରେଡ୍କ୍ରସ ସହାୟତାରେ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଏହି ରକ୍ତ ସଂଗ୍ରହ ଅଭିଯାନକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହାସହ ନିଶ୍ଚିନ୍ତ କୋଇଲି ବ୍ଲକର ଅସୁରସେରଠାରେ ଥିବା ମଦର ଟେରେସା ମୁକ ବଧିର ଶିକ୍ଷାନୁଷ୍ଠାନରେ ମନ୍ତ୍ରୀ ଜେନା ପହଞ୍ଚି ପିଲାମାନଙ୍କ ସହ ମିଶି ଜନ୍ମଦିନ ପାଳନ କରିଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଖୁସି ମନାଇବା, କେକ୍ କାଟିବା, ସେମାନଙ୍କୁ ମିଠା ଖୁଆଇବା ଥିଲା ମୋ ପାଇଁ ସ୍ମରଣୀୟ ସ୍ମୃତି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଫଳତା ପାଇଁ ଚେୟାରମ୍ୟାନ ସବିତା ଓଝା, ଯୁବନେତା ଅଶୋକ ଓଝା, ପୂର୍ବତନ ବ୍ଲକ ଚେୟାରମ୍ୟାନ ଗିରିଶ ମହାପାତ୍ର ଓ ବ୍ଲକ ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖଙ୍କୁ ମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ମୋତେ ଅସୁରେଶ୍ୱର ପଞ୍ଚାୟତରେ ଗଢ଼ି ଉଠିଥିବା ମଦର ଟେରେସା ମୁକବଧିର ସ୍କୁଲକୁ ଆସିକି ବହୁତ ଖୁସି ଲାଗିଲା। କିଛି ଦିନ ଭିତରେ ଆମ ଅଞ୍ଚଳର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ଉଦ୍ୟମରେ ଏ ସ୍କୁଲ ଗଢ଼ି ଉଠିଛି ଏବଂ ଏ ସ୍କୁଲର ଜମି ପାଇଁ ଆମର ଜାଗା ଦାନ କରିଛନ୍ତି ଅଚ୍ୟୁତ କୁମାର ସେଠୀ, ସେ ଜାଗା ଦାନ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରୁ ଏ ସ୍କୁଲ ଗଢ଼ି ଉଠିଛି। ଏ ସ୍କୁଲରେ ପ୍ରାୟ 60 ଜଣରୁ ଅଧିକ ମୁକବଧିର ପିଲାମାନେ ଏଠି ରହିକି ପାଠ ପଢ଼ୁଛନ୍ତି। ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ଆଜି ମୋତେ ଆସିକି ଏଠି ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ଏ ଶିକ୍ଷାନୁଷ୍ଠାନର, ଏ ସ୍କୁଲର, ଏ ମୁକବଧିର ସ୍କୁଲର ଆହୁରି ଅଧିକ ଉନ୍ନତି କରୁ, ପିଲାମାନେ ଆହୁରି ଅଧିକ ସୁବିଧା ସୁଯୋଗ ପାଆନ୍ତୁ ଏବଂ ଯେତିକି ପିଲା ଏଠି ରହୁଛନ୍ତି ଆହୁରି ଅଧିକ ପିଲାମାନେ ଆସି ଏଠି ରହିକି ସବୁ ପ୍ରକାର ସୁବିଧା ସୁଯୋଗ ପାଇକି ପାଠ ପଢ଼ନ୍ତୁ। ଆଜି ଗୋଟେ ଖୁସିର ଦିନ, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଏକ ସାମାଜିକ କାର୍ଯ୍ୟକ୍ରମ ହେଉଛି ଯେଉଁଥିରେ କି ମହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଯୁବଗୋଷ୍ଠୀ, ସାମାଜିକ ସଂଗଠନ ଏବଂ ମହିଳାମାନେ ସ୍ୱତଃପୃତ ରକ୍ତଦାନ କରୁଛନ୍ତି। ଆପଣମାନେ ଜାଣିଥିବେ ରକ୍ତର କୌଣସି ବିକଳ୍ପ ନାହିଁ। ଏ COVID-19 ପାଣ୍ଡାମିକ୍ ସମୟରେ ମହାଙ୍ଗା ନିର୍ବାଚନ ମଣ୍ଡଳୀ ରକ୍ତଦାନ ଶିବିରରେ ନିଶ୍ଚିତ ରୂପେ ଏକ ଶ୍ରେୟ ଅର୍ଜନ କରିଛି। ଆଜି ତାର ଏକ ଉଦାହରଣ, ଆଜି ପାଖାପାଖି 500ରୁ ଉର୍ଦ୍ଧ ରକ୍ତଟି ସମୃଦ୍ଧ ହେବ। ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ସେମାନେ ରକ୍ତ ଦେଇ ଜଣଙ୍କ ଜୀବନ ବଞ୍ଚୁଛନ୍ତି। ତା ସହିତ ଆଜିକା ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ସୁସ୍ଥ ରୁହନ୍ତୁ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।